ବାଲିଘାଟରେ ମାଫିଆମାନେ ନିଜର ରାଜ ଚଳାଇ ବେଆଇନ ଭାବରେ ବାଲି ଲୁଟ୍ କରୁଥିବା ଅଭିଯୋଗ ହେଉଛି। ଯାହାକି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ତହସିଲ ଅନ୍ତର୍ଗତ ବଡ଼ଫେରା ଘାଟରେ ଗତ 13 ତାରିଖରୁ ରୟାଲିଟି ପେପର ସରିଯାଇଥିବାରୁ ଘାଟଟି ବନ୍ଦ ଥିବା ଲିଜ୍ଧାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି। ନମସ୍କାର। ହ୍ୟାଲୋ। ନମସ୍କାର ଭାଇ। ହଁ, କୁହ କୁହ। ଭାଇ, ଏଇ ଯୋଉ ବଡଫେରାରେ ଏଇ ଯୋଉ ଗାଡି ମାଲିକ ଗୁଡା ଆସିଛନ୍, ହେଲା କି, ତ କଣ ପୁରା ପେପର ଦିଆ ହଉନି ବୋଲି କହୁଛନ୍ ଅଭିଯୋଗ ତାଙ୍କର। ନା ନା, ସେଠି ତ ଶୁଣ, ବଡଫେରା ଘାଟ ତ ବନ୍ଦ ଅଛି ଆମର। ଇଏ ବଡ ମୁଣ୍ଡାମୁଣି ଖୋଲିଛନ୍ତି ନାଇଁ କି, ହେଲା? ଆଜ୍ଞା। ତ ସେମାନେ ସେଇଠୁ ନିଅନ୍ତୁ ବୋଲି ମୁଁ ତାଙ୍କୁ କହୁଛି, ତୁମେ ସେଇଠୁ କର। ଓ, ମାନେ ବଡଫେରା ବନ୍ଦ ଅଛି? ହଁ। ତ ବଡଫେରାରୁ ତ ଉଠା ହଉଛି ବାଲି। ନା, ବଡଫେରା ତ ଉଠାଉନାହାନ୍ତି। ଯଦି ଚୋରି କରୁଥିବ ତାହେଲେ କହିପାରିବେନି କିଏ କରୁଥିବ ଦେଖିକି। ଓ, ବଡ ବଡ ମୁଢାମୁଣି ଟା ଖୋଲା ଅଛି ନା? ହଁ, ବଡଫେରା ତ ବନ୍ଦ ଅଛି ନା। ହୁଁ ହୁଁ ହଉ ହଉ, ଠିକ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ନୂଆ ପେପର ଇସ୍ୟୁ ହୋଇନଥିଲେ ବି ବେଆଇନ ଭାବରେ ଘାଟରୁ ବାଲି ଉତ୍ତୋଳନ ଚାଲିଛି। ଅଭିଯୋଗ କିଛି ନାହିଁ। ମୁଁ ବି ଗୋଟେ ଗାଡ଼ି ମାଲିକ। ତ ଆମେ ଗାଡ଼ି ନେଇକି ଆସିଲା ବେଳକୁ ସେଠି କହୁଛନ୍ତି ଯେ ପେପର ନାହିଁ। ଯଦି ପେପର ନାହିଁ ତ ଘାଟରେ ଗାଡ଼ି, ଆର ଗାଡ଼ି କେମିତି ଚାଲୁଛି? ଘାଟ କେମିତି ଚାଲୁଛି? ଆପଣଙ୍କ ଗାଡି ଆସିଲା ବେଳକୁ କହୁଛନ୍ତି ପେପର ନାହିଁ, କିନ୍ତୁ ଘାଟ ଚାଲିଛି। ବର୍ତ୍ତମାନ କଣ ଦାବି ରହିବ ଆପଣଙ୍କର? ଦାବି ଆମର ହଉଛି ପେପର ଦିଆଯାଉ, ଗାଡ଼ି ଆମେ ବାଲି ଟାଣିବୁ। ଆଉ ଯଦି ପେପର ନ ଦିଆଯିବ ତାହେଲେ ଘାଟ ବନ୍ଦ ଥାଉ। ଏପରିକି ସ୍ଥାନୀୟ କିଛି ଗାଡ଼ି ମାଲିକ ବାଲି ନେବା ପାଇଁ ଆସିବାରୁ ଘାଟ ଜଗିଥିବା ଲୋକମାନେ ତାଙ୍କୁ ବାଲି ନ ଦେବା ସହ ରୟାଲିଟି ପେପର ସରିଯାଇଛି ବୋଲି କହିଥିଲେ। କିନ୍ତୁ ଅନ୍ୟ କିଛି ଟ୍ରାକ୍ଟର ବିନା ପେପରରେ ସେଠାରେ ବାଲି ଲୋଡ୍ କରୁଥିବାରୁ ପ୍ରକୃତ ଘଟଣାଟି ସାମ୍ନାକୁ ଆସିଥିଲା। ଗାଡ଼ି ଚଲାଉଛି। ଟ୍ରାକ୍ଟର? ଟ୍ରାକ୍ଟର ଗାଡ଼ି। ଏ ଯୋଉ ଆପଣ ଏଠୁ ବାଲି ଟାଣୁଛନ୍, ମାନେ ଦିନଟାରେ କେତେ ଟ୍ରିପ୍ କଣ ଟାଣନ୍ତି? ଟାଣିବା ତ ଏମିତି 8-10 ଟ୍ରିପ୍ ଟାଣିବା। ସବୁ ପାର୍ ଟ୍ରିପ୍ ପ୍ରତି ପେପର ଦିଆଯାଏ? ପେପର ଦିଆ ହୁଏନି। ପେପର ତ ଧରତେ ଦେଖତେ ସ୍ୱପ୍ନ ମିଳୁନି। ମାନେ ଟୋଟାଲି ପେପର ଦିଆ ହୁଏନି, କିନ୍ତୁ ଆପଣ ବାଲି ଟାଣନ୍ତି? ହଁ, ଟାଣୁଛି। ଟ୍ରିପ୍ ପ୍ରତି କେତେ କଣ ନିଅନ୍ତି? କେତେ, 600। କିନ୍ତୁ ପେପର ଦିଆ ହୁଏନି? ପେପର ନା, ପେପର ମିଳିନି। ତେବେ ଏ ସମ୍ପର୍କରେ ମୋହନପୁର ଆର୍ଆଇଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ତହସିଲଦାରଙ୍କୁ ଏ ବିଷୟରେ ଜଣାଇବେ ବୋଲି କହିବା ସହିତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ପରେ ଆର୍ଆଇ ମୁରଡ଼ା ପୁଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ବେଆଇନ ବାଲି ଡିପୋକୁ ସିଜ୍ କରିଥିବା ଜଣାପଡ଼ିଛି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଚୋରା ବାଲି ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇବାରେ କେତେ ଦୂର ସଫଳ ହେଉଛନ୍ତି। ମ୍ୟାଡାମ, ଏଇ ଯୋଉ ବଡଖରା ଘାଟଟା, ତାଙ୍କର ପେପର ସରିଯାଇଛି, ତଥାପି ସେ ଇଲିଗାଲ ମାଇନିଂ ଚାଲିଛି। ତ ଆପଣ ସେ ବିଷୟରେ ଆପଣ ଜାଣିଛନ୍ତି? ନା, ମୁଁ ତ ଜାଣିନି ପେପର ସରିଯାଇଛି, ଇଲିଗାଲ ମାଇନିଂ ହଉଛି ବୋଲି ବି ତ ମୁଁ ଜାଣିନି। ଆମେ ତ ଯେତିକି ସମ୍ଭବ ଚେକିଂ କରୁଛୁ। ଏବେ ମାର୍ଚ୍ଚ ମାସ, ଖଜଣା କଲେକ୍ସନ ସବୁବେଳେ କରାହଉଛି, ହେଲା। ତେଣୁ ସେତେବେଳେ ଯେତେବେଳେ ବି ଆମେ ଯାଉଛେ, ଚେକିଂ ହଉଛି। ସେଟା ଆପଣ ରାସ୍ତାଘାଟରୁ ଲୋକଙ୍କୁ ବି ପଚାରିକି ବୁଝିପାରିବେ ଚେକିଂ ହଉଛି ନା ନାହିଁ। ତ ମ୍ୟାଡାମ, ପେପର ସରିଯାଇଛି, ତଥାପି ସେଠି ଡିପୋ ହେଇଛି, ତ ସେଟା ଆମେ ବର୍ତ୍ତମାନ ଆପଣ ସେଟାକୁ କଣ ହଁ, ସେଟାକୁ ସେଟାକୁ ଆମେ ବୁକ୍ କରିଦେବୁ, ସିଜ୍ କରିବୁ। କରିବୁନି କାହିଁକି? ତ ଟ୍ରାନଜିଟ୍ କଥା ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ, ହେଲା। ଟ୍ରାନଜିଟ୍ ବିଷୟରେ ମୁଁ ଆଉ କଣ, ମୁଁ କଣ ଟ୍ରାନଜିଟ୍ ଦେବି? ତହସିଲଦାର ଟ୍ରାନଜିଟ୍ ଦେବେ ନା ଆଉ। କଣ ତାହେଲେ ଆପଣଙ୍କ ବର୍ତ୍ତମାନ ପଦକ୍ଷେପ କଣ ରହିବ? ହଁ, ମୁଁ ତ ତହସିଲଦାରଙ୍କୁ ଜଣେଇଛି। ତହସିଲଦାର କହିଲେ ଆପଣ ମାନେ ଇମିଡିଏଟ୍ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।